ଏହି ସମୟରେ କମିଶନ ସରକାର ବଦଳିଲା କୋଭିଶିଲ୍ଡ ଟିକାକରଣ ନିୟମ। ପ୍ରଥମ ଡୋଜ୍ ନେବାର 42 ଦିନ ପୂର୍ବରୁ ନେଇପାରିବେ ନାହିଁ ଦ୍ୱିତୀୟ ଡୋଜ୍। ଯଦି ଦେଖିବା ଭୁବନେଶ୍ୱରକୁ ଛାଡ଼ି ସାରା ରାଜ୍ୟରେ ଦିଆଯାଉଛି କୋଭିଶିଲ୍ଡ ଟିକା, ତେଣୁ କୋଭିଶିଲ୍ଡ ଟିକାର ପ୍ରଥମ ଡୋଜ୍ ନେଇଥିବା ଲକ୍ଷ ଲକ୍ଷ ଲୋକ ଏବେ ଦ୍ୱିତୀୟ ଡୋଜ୍ ନେବାକୁ ଅପେକ୍ଷା କରିଛନ୍ତି। ଏଭଳି ସମୟରେ କୋଭିଶିଲ୍ଡ ଟିକାର ଟିକାକରଣ ନିୟମକୁ ବଦଳାଇଛନ୍ତି ସ୍ୱାସ୍ଥ୍ୟ ବିଭାଗ। ଯେଉଁମାନେ କୋଭିଶିଲ୍ଡ ଟିକାର ପ୍ରଥମ ଡୋଜ୍ ନେଇଛନ୍ତି ସେମାନଙ୍କୁ 42 ଦିନ ପୂର୍ବରୁ ଟିକାର ଦ୍ୱିତୀୟ ଡୋଜ୍ ଦିଆଯିବ ନାହିଁ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏହାକୁ ନେଇ ଆଜି ଆମର ସ୍ୱତନ୍ତ୍ର ଆଲୋଚନା, ବଢ଼ିବ ବ୍ୟବଧାନ। ଆଲୋଚନାରେ ଆମ ସହିତ ସାମିଲ ଅଛନ୍ତି ଡକ୍ଟର ଶଙ୍କର ରାମଚନ୍ଦନୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଏବଂ ଆମ ସହିତ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ସଞ୍ଜୀବ ମିଶ୍ର ମଧ୍ୟ ଯୋଡ଼ି ହେବେ। ଏବଂ ଟ୍ୱିନ୍ ସିଟିରେ କ'ଣ ରହିଛି ଟିକାକରଣର ସ୍ଥିତି ସେ ନେଇ ଅପଡେଟ୍ ଦେବେ ଆମ କଟକ ପ୍ରତିନିଧି ଇମ୍ରାନ ଖାନ। ସିଧାସଳଖ ଇମ୍ରାନଙ୍କ ପାଖକୁ ଯିବା। ଇମ୍ରାନ, ଯଦି ଦେଖିବା ଭୁବନେଶ୍ୱରକୁ ଛାଡ଼ି ରାଜ୍ୟର ପ୍ରାୟତଃ ସବୁ ଜିଲ୍ଲାରେ କୋଭିଶିଲ୍ଡ ଟିକା ଦିଆଯାଉଛି, ଆଉ ଏବେ ନୂଆ ତଥ୍ୟ ଯାହା ଆସୁଛି ଯେ ସମୟ ବଢ଼ିବ, କଟକରେ କେତେ ବାଟ ଆଗେଇଲାଣି ଟିକାକରଣ ଇମ୍ରାନ? ଦେଖନ୍ତୁ ବିକାଶ, ଏପରି ଭାବରେ କରୋନା ମହାମାରୀକୁ ମାତ୍ ଦେବା ପାଇଁ ଟିକା ଗୋଟିଏ ପ୍ରକାର ସଞ୍ଜୀବନୀ ଭାବରେ ସାମ୍ନାକୁ ଯେତେବେଳେ ଆସୁଛି ଏବଂ ଟିକା ନେବା ପାଇଁ ଲୋକଙ୍କ ଭିତରେ ବର୍ତ୍ତମାନ ଯେପରି ଭାବରେ ଆଗ୍ରହ ବଢ଼ିଛି, ଅନ୍ୟପଟେ ବିଭିନ୍ନ ଟିକା କେନ୍ଦ୍ରରେ ଅବ୍ୟବସ୍ଥା ମଧ୍ୟ ଦେଖିବାକୁ ମିଳୁଛି। କେଉଁ କେଉଁ ଜାଗାରେ ଟିକାର ଅଭାବ ରହୁଛି, ଲୋକମାନେ ସକାଳଠୁ ଆରମ୍ଭ କରିକି ରାତି ପର୍ଯ୍ୟନ୍ତ ଲାଇନ୍ ଲଗୁଛନ୍ତି, ହେଲେ ସେମାନେ ଟିକାରୁ ଫେରିକି ଆସୁଛନ୍ତି, ଟିକାକରଣ ମଧ୍ୟ ତାଙ୍କର ହୋଇପାରୁନି, କେଉଁଠି ନା କେଉଁଠି ଟିକାର ଅଭାବ ରହୁଛି। ହେଲେ ଅନ୍ୟପଟେ ଯଦି ଆଉ ଦେଖିବେ ଆପଣ, ଯେହେତୁ କୋଭିଶିଲ୍ଡ ଟିକାକୁ ନେଇକି ଆଜି ଏକ ନୂତନ ନିୟମାବଳୀ ଆସିଛି, ଯେହେତୁ ଯେଉଁମାନେ ପ୍ରଥମ ଡୋଜ୍ ନେଇଥିଲେ କୋଭିଶିଲ୍ଡ ସେମାନଙ୍କର ଯେହେତୁ ପ୍ରଥମେ ସେମାନଙ୍କୁ 28 ଦିନର ସମୟ ଦିଆଯାଉଥିଲା, 28 ଦିନ ପରେ ସେମାନେ ସେକେଣ୍ଡ ଡୋଜ୍ ନେବେ, ଏବଂ ତାପରେ ପରବର୍ତ୍ତୀ ଅବସ୍ଥାରେ 42 ଦିନକୁ ଧାର୍ଯ୍ୟ କରାଯାଇଥିଲା। ଏବଂ ଯେଉଁମାନେ ବର୍ତ୍ତମାନ କୋଭିଶିଲ୍ଡ ଟିକା ନେଇଛନ୍ତି ସେମାନେ 42 ଦିନ ପୂର୍ବରୁ ସେକେଣ୍ଡ ଡୋଜ୍ ଟିକା ନେଇପାରିବେ ନାହିଁ। ଏବଂ କଟକ ସହରରେ ଆପଣ ଜାଣିଥିବେ ଯେହେତୁ ପ୍ରତିଦିନ ସେକେଣ୍ଡ ଡୋଜ୍ ଟିକା ନେବା ପାଇଁ ବିଭିନ୍ନ ପ୍ରକାରର ବିଭିନ୍ନ ଟିକା କେନ୍ଦ୍ରରେ ବ୍ୟବସ୍ଥା କରାଯାଉଛି। ପ୍ରତିଟି କେନ୍ଦ୍ରରେ କେଉଁ କେନ୍ଦ୍ରରେ 200 ଡୋଜ୍ ଲକ୍ଷ୍ୟ ରଖାଯାଉଛି, ତ କେଉଁ କେନ୍ଦ୍ରରେ 400 ଡୋଜ୍ ଏବଂ କେଉଁ କେନ୍ଦ୍ରରେ 600 ଡୋଜ୍ ରଖାଯାଉଛି। ତ ଏପରି ଭାବରେ ଲୋକମାନେ ଯେତେବେଳେ ସେକେଣ୍ଡ ଡୋଜ୍ ଟିକା ନେବା ପାଇଁ ଆସୁଛନ୍ତି, ଏବଂ ଯେହେତୁ ସେମାନେ ପୂର୍ବରୁ ପ୍ରଥମ ଡୋଜ୍ ଟିକା ନେଇଥିଲେ ଏବଂ 28 ଦିନର ସମୟ ସେମାନଙ୍କ ପାଇଁ ଦିଆଯାଇଥିଲା, 28 ଦିନ ପରେ ଯେଉଁମାନେ ଟିକା ଦେବା ପାଇଁ ଆସିଥିଲେ ବିଭିନ୍ନ ଟିକା କେନ୍ଦ୍ରରେ, ତ ସେମାନଙ୍କୁ ଫେରସ୍ତ ବା ସେମାନଙ୍କୁ ଫେରାଇ ଦିଆଯାଇଥିଲା, ସେମାନେ ଫେରିକି ଯାଇଥିଲେ ଅନେକ ଟିକା କେନ୍ଦ୍ରରେ। ଏହାକୁ ନେଇକି ମଧ୍ୟ ଲୋକ, ଖାସ କରିକି ଯେଉଁମାନେ ଟିକା ନେବା ପାଇଁ ଆସିଛନ୍ତି ସେମାନଙ୍କର, ଏବଂ ସ୍ୱାସ୍ଥ୍ୟ କର୍ମଚାରୀ ସେଠାକାର ଯେଉଁମାନେ ନିୟୋଜିତ ହୋଇଥିଲେ, ଖାସ କରିକି କଟକ ମହାନଗର ନିଗମର ଅନେକ କର୍ମଚାରୀ ଏବଂ ଅଧିକାରୀଙ୍କ ସହିତ ସେମାନଙ୍କର ବିଭିନ୍ନ ସମୟରେ ଦୀର୍ଘ ସମୟ ଧରି ପାଟିତୁଣ୍ଡ ମଧ୍ୟ ହେଉଥିଲା। ଲୋକମାନେ ଅନେକ ବ୍ୟବସ୍ଥା ଉପରେ ପ୍ରଶ୍ନ ମଧ୍ୟ ଉଠୁଥିଲେ କି କିପରି ଭାବରେ ଆମକୁ 28 ଦିନର ସମୟ ଦିଆଯାଇଥିଲା, କାହିଁକି ଆମକୁ ଟିକା ଦିଆଗଲା ନାହିଁ। ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଯେହେତୁ ସମୟ ବର୍ତ୍ତମାନ ପରିବର୍ତ୍ତନ ହୋଇଛି ଏବଂ 42 ଦିନ ପୂର୍ବରୁ ବର୍ତ୍ତମାନ ସେକେଣ୍ଡ ଡୋଜ୍ ଟିକା କେହି ବି ନେଇପାରିବେ ନାହିଁ ଯେଉଁମାନେ କୋଭିଶିଲ୍ଡ ନେଇଥିବେ, କାହିଁକିନା ଯେହେତୁ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳକୁ ଛାଡ଼ିଦେଲେ ବାକି ରାଜ୍ୟର ସବୁ ଜାଗାରେ କୋଭିଶିଲ୍ଡ ଟିକା ଦିଆଯାଉଛି, ଏବଂ କଟକ ସହରରେ ମଧ୍ୟ କୋଭିଶିଲ୍ଡ ଟିକା ଦିଆଯାଉଛି ଯେଉଁମାନେ ଟିକା ବର୍ତ୍ତମାନ ନେଉଛନ୍ତି। ଏବଂ ଯେହେତୁ ଦ୍ୱିତୀୟ ଡୋଜ୍ ଟିକା ପାଇଁ ସମୟ ବର୍ତ୍ତମାନ ପରିବର୍ତ୍ତନ ହୋଇଛି, ଯେହେତୁ ଆଗରୁ 28 ଦିନ ଥିଲା ଏବଂ ତାକୁ 42 ଦିନ ପରେ ତାକୁ ସମୟ ଧାର୍ଯ୍ୟ କରାଯାଇଛି, ଏବଂ ଯାହା କୁହାଯାଉଛି ଯେ ଯେଉଁମାନେ ସେକେଣ୍ଡ ଡୋଜ୍ ଟିକା ନେବେ ସେମାନଙ୍କୁ 42 ଦିନ ପରେ ଆସିବାକୁ ମଧ୍ୟ ବିଭିନ୍ନ ଟିକା କେନ୍ଦ୍ରରେ ମଧ୍ୟ କୁହାଗଲାଣି, କାହିଁକିନା ଯେହେତୁ ଯେଉଁମାନେ ପ୍ରଥମ ଡୋଜ୍ ଟିକା ନେଇଥିଲେ ଏବଂ 28 ଦିନ ପରେ ସେମାନେ ଆସୁଥିଲେ ବିଭିନ୍ନ ଟିକା କେନ୍ଦ୍ରରେ ମଧ୍ୟ ତାକୁ ନେଇକି ଅନେକ ପାଟିତୁଣ୍ଡ ହୋଇଥିଲା, ଅନେକ ବାଦ ବିବାଦ ମଧ୍ୟ ଦେଖାଯାଇଥିଲା, ଲୋକଙ୍କ ଭିଡ଼ ମଧ୍ୟ ବିଭିନ୍ନ ଟିକା କେନ୍ଦ୍ରରେ ଜମୁଛି, ଖାସ କରିକି ଯେଉଁମାନେ ଏଇ ଯେଉଁ ଭିଡ଼ କଥା କହିଲେ, ଇଏ ଭିଡ଼କୁ ଟ୍ୟାକେଲ୍ କରିବା ପାଇଁ କି ପ୍ରଶାସନ କ'ଣ ପଦକ୍ଷେପ ନେଉଛି? ଇଏ ଏକ ଯାହା କହିବା ବଡ଼ ସମସ୍ୟା ରହିଛି, କାରଣ ଟିକାକରଣ ଚାଲିଛି, କୋଭାକ୍ସିନ୍ କୋଭିଶିଲ୍ଡ ଟିକା ଏଇ ଦୁଇଟି ଟିକା ଆଭେଲେବୁଲ୍ ଅଛି, ଦିଆଯାଉଛି, କିନ୍ତୁ ଠିକ୍ ଭାବେ ଲୋକଙ୍କ ପାଖରେ ପହଞ୍ଚୁଛି କି ନାହିଁ ସିଏ ବଡ଼ ପ୍ରଶ୍ନ। ଇମ୍ରାନ, ଦେଖନ୍ତୁ ବିକାଶ, ଯେଭଳି ଭାବରେ ଆପଣ ଜାଣିଥିବେ ଯେତେବେଳେ ଟିକାକରଣ ଆରମ୍ଭରୁ ହେଲା, ଯେତେବେଳେ ଆରମ୍ଭ କରାଗଲା ସେତେବେଳେ ଲୋକଙ୍କ ଭିତରେ ଏତେ ଆଗ୍ରହ ଦେଖାଯାଉନଥିଲା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ କରୋନା ମହାମାରୀର ଦ୍ରୁତ ସଂକ୍ରମଣ ଯେତେବେଳେ ବଢ଼ିଲା, ମୃତକଙ୍କ ସଂଖ୍ୟା ଦେଶରେ ବଢ଼ିଲା, ତା ପରବର୍ତ୍ତୀ ଅବସ୍ଥାରେ ଲୋକମାନଙ୍କ ଭିତରେ ଆଗ୍ରହ ପ୍ରକାଶ ପାଇଲା ସେମାନେ ଟିକା କିପରି ଭାବରେ ନେବେ। ଏବଂ ଯେହେତୁ ସେକେଣ୍ଡ ଡୋଜ୍ କୋଭିଶିଲ୍ଡ ଟିକା ନେବା ପାଇଁ ବର୍ତ୍ତମାନ ଲୋକଙ୍କ ସଂଖ୍ୟା ବଢ଼ୁଛି, ଖାସ କରିକି ସିଲ୍ଭର ସିଟି କଟକରେ, ଏବଂ ଏଠି ପ୍ରତିଦିନ ଯେଉଁମାନେ ପ୍ରଥମ ଡୋଜ୍ କୋଭିଶିଲ୍ଡ ଟିକା ନେଇସାରିଥିଲେ ସେମାନେ ସେକେଣ୍ଡ ଡୋଜ୍ ଟିକା ନେବା ପାଇଁ ବିଭିନ୍ନ ଟିକା କେନ୍ଦ୍ରରେ ସେମାନେ ଭିଡ଼ ଲଗାଉଛନ୍ତି, ଲାଇନ୍ ଭୋର ଭୋର 3ଟାରେ ଆସିକି ସେମାନେ ଲାଇନ୍ ଲଗାଉଛନ୍ତି, ଏବଂ ସେମାନଙ୍କ ପାଇଁ ଯେହେତୁ ଭିଡ଼ ପ୍ରତି ଟିକା କେନ୍ଦ୍ର ରହିଛି ତାକୁ କେମିତି ଏଡ଼ାଇବା ପାଇଁ ନୂତନ ପ୍ରକାରର ଷ୍ଟ୍ରାଟେଜି କେମିତି କିଭଳି ଭାବରେ ଆପଣାଇବାକୁ ପଡ଼ିବ ତାକୁ ନେଇକି ଚିନ୍ତାରେ ଥିଲା କଟକ ମହାନଗର ନିଗମ, ଏବଂ ଯାହାକି ଗତକାଲି ନୂତନ ପଦକ୍ଷେପ ନିଆଯାଇଛି, ଯେଉଁମାନେ ପ୍ରଥମ ଡୋଜ୍ ଟିକା ନେଇଥିବେ ସେମାନଙ୍କୁ 28 ଦିନ
नुहे बरंग 42 दिन पर टीकाकरण होतीप जो मानकर प्रथम डोज टीका नहीं सर्टिफिकेट नहीं लाइन लगुले से टोकन दि जाऊ टोकन सा समय दि जाऊला कि जितेबाद से 42 दिन पूरण हाँ और ता परवर्त अवस्था से कोविशील्ड टीका ना आसे खास करके द्वितीय डोज टीका नापी भिड़ को एड़ाइवा बर्तमान टोकन व्यवस्था कर दी अंपटे आप जानते हैं 18-44 वर्ष वर्ष जो अच्छा व्यक्ति मैंने टीकाकरण से कटक शहर विभिन्न शहरांचल आरंभ हो जाए कि देखिए सेकेंड डोज टीका ना कौटि ना कौटि टीका केन्द्र मानक लोकों भिड़ जमुच्ची एड़ाइवा विभिन्न प्रकार पदक्षेप ने कटक महानगर निगम और जो टोकन व्यवस्था बर्तमान कर जो मानकर प्रथम डोज टीका नहीं थे आसिक लाइन लगुच्च टोकन हाथ में नहीं जा 42 दिन पर आसिक टीका नौकर सेकेंड डोज टीका नौ कि टीका केन्द्र मानक जी मात्रा टीका आसवा कथा ताते स्वास्थ्य विभाग पठाऊँच से मात्रा टीकाकरण करेतु आसंता काली आप जानते हैं आउ गोटे गुरुत्वपूर्ण सूचना रही आसंता काली कटक जिले में कौन टीका केन्द्र में टीकाकरण हो कि समय पूर्व कटक महानगर निगम पक्षर सूचना दी जाए अर्थात जितकी मात्रा टीका आसवा कथा कटक मात्रा टीका बर्तमान पठा जाए ना से आसंता काली टीकाकरण को बंद रखा बंद कर दी जाए तो से हीपरी भाव में लोक किपर भाव में जो भिड़ होता भिड़ को कमी एड़े दि जापर और सेकेंड डोज टीका जेहेतु प्रथम प्राधान्य दि जाए किपर भाव में सेकेंड डोज टीका जो नहींनांती सेमानकु सेकेंड डोज टीका किपर भाबरे संपूर्ण दिया जीव डोज टीकाकरण नै कि नुवा नियम आछि केमति दिया जीव केबे दिया जीव अधिक आलोचना करबा इमरान हमर सहित जोडी थांतु हमर सहित डॉक्टर शंकर रामचंदानी जोडी जाइछथि डॉक्टर रामचंदानी आपनकु स्वागत करछु अर्गस न्यूज कु ये एको नुवा अपडेट आसी पहुचि छि जे टीकाकरणर नियम बदलछि खासकर कोविशील्ड टीका जहा कहबा हमे देसी टीका प्रथम डोज नेबार पूर्वरु थिला 28 दिन तापर 42 दिन एबे कह जाउछि 8 रु 12 सप्ताह भितरे टीका निजी केमती आपड़ देखुं टीका नवर विलंब ना ये जो व्यवधान बढ़ा जाए ये ठीक करा जाए लानसेट बाहर जे प्रथम टीकार द्वितीय टीका भितर जदि गैपटा 8-12 सप्ताह पर्यंत हम मानने 2-3 मास परवर्त समय 3-4 मास कहे 12-16 weeks कहले जदि बेस गैप रम्युनिटी माने आहुरी एंटीबॉडी प्रश्न बेसी हो आहुरी तार बुस्ट ऑफ इम्युनिटी हो प्रथम डोज टा जितले वैक्सीन दिया जाए सेटा गुटे इम्युनिटी को हमर जो होची सेलुलर इम्युनिटी एवं ह्यूमरल इम्युनिटी को एक्टिवेट कर थाए द्वितीय डोज टा बुस्ट ऑफ करे माने उस मेमोरी सेल को एक्टिवेट करे एवं सेही जो एंटीबॉडी प्रोडक्शन हुए सेटा लास्ट बेसी दिन लास्टिंग करे तेनु साइंटिफिकली जो समय को बढे जाय छी ता यथार्थ कारण आगरु जो देखा जायतिला जो गैप टा थिला कोविशील्ड रे 4 सप्ताह सेटा सेतिके मात्रा रे प्रोटेक्शन देई परता जेतु सेते एंटीबॉडी प्रोडक्शन कर नथला आ जदपि से एंटीबॉडी प्रोडक्शन होतला सेटा लास्ट लास्टिंग बेसी कर नथला किंतु परवर्ती समय रे गैप बढे देबा द्वारा तार जो इम्युनिटी को बूस्ट अप करछि और मेमोरी सेल एक्टिविटी एक्टिवेट करछि सेटा बेसी दिन एंटीबॉडी टा लास्टिंग करिवो तेनु डेफिनेटली एटा साइंटिफिकली एटा ठीक बेसी दिन एंटीबॉडी लास्टिंग करिवो जदि ये टीकाकरण नबारे सेकेंड डोज रे टिके व्यवधान रहिवो डॉक्टर संजीव मिश्र हम सहित जोड़े जे डॉक्टर मिश्र स्वागत करूछ आलोचना को ये टीकाकरण नियम रे टिके परिवर्तन करा जाई छी लोक माने सेकेंड डोज को वेट करचंदी केते जल्दी से माने सेकेंड डोज नेबे किंतु नो अपडेट आसु छी जा केंद्र सरकार को पक्षरु स्वास्थ्य विभाग पक्षरु जे 42 दिन परे टीका दिया जीव केम देखचंदी ये ठीक निष्पत्ति निया जाई छी कारण लोक माने टीका पई के एबे गोटे प्रकार तांको मन रे आशा रही सेकेंड डोज से जल्दी नेले कोरोना सहित मुकाबला करा जाय परबो डॉक्टर मिश्रा आज्ञा तो आपण जेमिति कहिले प्रथम रो हमर गाइडलाइन थिला 28 दिन पई ता परवर्ती पर्याय रे गाइडलाइन टा को बडा हला 28 दिन रो जोटे 4 हप्ता रो 8 हप्ता पर्यंत करा हला 2-3 दिन आगर 42 दिन को स्टिक करथिले एवं आज जो आसी छे गाइडलाइन से माने 12 रो 16 हप्ता कहउजंती किंतु आज्ञा WHO जो रिपोर्ट रिलीज करछि 21 अप्रैल रे से क्लियरली मेंशन करछि जे द डोजिंग शेड्यूल शुड बी इट्विन 4-12 weeks 4 हप्ता रु 12 हप्ता मध्य सेकेंड डोज टा नेबा कथा बोली से लेखी से जगह आहरी गोटे जिनस मेनसन कर जो जगार रे रैपिड इन्फेक्शन हो मैंने आम देश में जमी इन्फेक्शन रेट बहुत हाई अच्छी से जगह अर्लियर इंटरभाल टाक प्रायोरिटाइज करने कथा जिते शीघ्र आप जो कहते लोक मन में जो प्रश्न अच्छी कि इन्फेक्शन चली तेणु से सिचुएशन
ଆମର କନଭର୍ସନ ରେଟ୍ କୁ ଆମେ ବେଶୀ ୱରିଡ୍ ନ ହେଇକି ସେକେଣ୍ଡ ଡୋଜ୍ ଟା ଯଦି ଆମେ 6 ହପ୍ତାହରୁ ଦେଇପାରିବା 6 ରୁ 8 ହପ୍ତାହରେ ତାହେଲେ ଆମେ ମ୍ୟାକ୍ସିମମ୍ ଲୋକଙ୍କୁ ପ୍ରୋଟେକ୍ସନ ଦେଇପାରିବା। ଯୋଉ ଜିନିଷଟା ହେଲା ଆଣ୍ଟିବଡି ର ପର୍ସିଷ୍ଟେଣ୍ଟ, ଆଣ୍ଟିବଡି ର ପର୍ସିଷ୍ଟେଣ୍ଟ ର ଷ୍ଟଡି ଟ୍ରାଏଲ ଏପର୍ଯ୍ୟନ୍ତ ହେଇନି କେତେ ଦିନ ପର୍ଯ୍ୟନ୍ତ ପର୍ସିଷ୍ଟ କରୁଛି, କାରଣ ସେ ଜିନିଷଟା ଏବେ ଆମର ଭ୍ୟାକ୍ସିନେସନ ଆରମ୍ଭ ହେଇଛି ଜଷ୍ଟ ଜାନୁଆରୀ ମାସରେ ହେଇଛି ଏବଂ ତାପରେ ଆମର 4-5 ମାସ ମାତ୍ର ହେଇଛି ଭ୍ୟାକ୍ସିନେସନ ଫଲୋଅପ୍ ଟା। ତେଣୁ ସେ ଜିନିଷର 1 ଇୟର ହେଲେ ଯାଇ ଆମେ ଜାଣିବା ଭ୍ୟାକ୍ସିନ ପର୍ସିଷ୍ଟେନ୍ସ କେତେ ରହୁଛି ଯେ 1 ଇୟର ପର୍ଯ୍ୟନ୍ତ ଆମେ। ତାହେଲେ ଡକ୍ଟର ମିଶ୍ର ଆପଣ କହୁଛନ୍ତି ଯେ ଇଏ ଯୋଉ ଭ୍ୟାକ୍ସିନେସନ ଫେଜ୍ ଆରମ୍ଭ ହୋଇଛି, ଗୋଟେ ପଟେ ଦିଆଯାଉଛି ଫାର୍ଷ୍ଟ ଡୋଜ୍, ତାପରେ ସେ ଡୋଜ୍ କେମିତି କାମ ଦଉଛି ସେସବୁ ମଧ୍ୟ ଅନୁଧ୍ୟାନ କରାଯାଉଛି, ଦିଆଯିବ ଭ୍ୟାକ୍ସିନେସନ ର ସେମାନେ ଯଦି ଚାହିଁବେ ନେଇପାରିବେ। ସେଭଳି ସେଇ ସେଇ ଜିନିଷଟା ସେମାନେ ବ୍ରେଷ୍ଟ ଫିଡିଂ କ୍ଷେତ୍ରରେ ମଧ୍ୟ କିଛି ଦିନ ଭିତରେ ଆଣିବେ, ସେଟା ଗୋଟେ ଭଲ ଖବର। କିନ୍ତୁ ମତେ ଯୋଉ ଲାଗୁଛି ଗ୍ୟାପ୍ ଟା ଯୋଉ ବଢା ହେଇଛି ଦିସ୍ ଇଜ୍ ଫର୍ ମ୍ୟାନେଜମେଣ୍ଟ ପର୍ପୋଜ ଓନ୍ଲି, କାରଣ ଭ୍ୟାକ୍ସିନ ସର୍ଟ ସପ୍ଲାଏ ଚାଲିଛି, ସେ ଜିନିଷଟାକୁ ମ୍ୟାନେଜ କରିବା ପାଇଁ ଏ ଗ୍ୟାପ୍ ଟା ବଢା ହେଇଛି। ପେଣ୍ଡାମିକ ସିଚୁଏସନ୍ ରେ WHO କହୁଛି ଯେତେ ଶୀଘ୍ର ସେକେଣ୍ଡ ଡୋଜ୍ ଟା 6 ୱିକ୍ ରେ ଯଦି ଆମେ ଦେଇପାରିବା ଦେନ୍ ଲୋକମାନେ ବେନିଫିଟ ବେଶୀ ପାଇବେ। ଓକେ ଓକେ, ଡକ୍ଟର ରାମଚନ୍ଦ୍ରନୀ ଆମ ସହିତ ଅଛନ୍ତି। ଡକ୍ଟର ରାମଚନ୍ଦ୍ରନୀ, ଇଏ ଡକ୍ଟର ମିଶ୍ର ଯାହା କହୁଥିଲେ ଯେ ସେ ଯୋଉ ଗ୍ୟାପ୍ ଟାକୁ ଯେମିତି ଗୋଟେ ଅଛି ଟୀକା ସର୍ଟେଜ୍ ରହୁଛି ସେପଟେ, ଯେ ଲୋକମାନଙ୍କୁ ଟୀକା କେମିତି ଦିଆଯାଇପାରିବ, ଇଏ ଯୋଉ ରହୁଛି ଅବ୍ୟବସ୍ଥା କିମ୍ବା କହିପାରିବା ସର୍ଟେଜ୍କୁ ଡିଲ୍ କରିବା ପାଇଁ ଇଏ ମ୍ୟାନେଜମେଣ୍ଟ ଠିକ୍ କରିବା ପାଇଁ କି ଇଏ ଗ୍ୟାପ୍କୁ ବଢ଼େଇ ଦିଆଯାଇଛି କି? ଗତ ମାସ 17 ତାରିଖରେ ଗୋଟେ ପତ୍ରିକାରେ ପାଖାପାଖି ଆମର ଏଇ କୋଭିସିଲ୍ଡ ଏବଂ କୋଭାକ୍ସିନ୍ ମଧ୍ୟ ସେମାନେ ଗୋଟେ ରିସର୍ଚ୍ଚ କରିଛନ୍ତି ଏବଂ ପାଖାପାଖି 178ଟା କୋଭିସିଲ୍ଡ ଭ୍ୟାକ୍ସିନ୍ ଭଲ୍ୟୁଣ୍ଟିୟର୍କୁ ଦେଇଛନ୍ତି ଏବଂ 106ଟା ମୋ ପାଖରେ ଯାହା ଅଛି ପତ୍ରିକା 106ଟା ହେଇଛନ୍ତି କୋଭିସିଲ୍ଡ। ତ ସେମାନେ ଯୋଉ ସିଦ୍ଧାନ୍ତରେ ଉପନୀତ ହେଇଛନ୍ତି ସେମାନେ କହିବା ଅନୁସାରେ ପ୍ରଥମ ଡୋଜ୍ ନେଲା ପରେ ପ୍ରଥମରେ କ'ଣ ହୁଏ ଆଣ୍ଟିବଡି, ପ୍ରଥମରେ ଯେଉଁଥିରେ ଆମେ ନେଉ ଏଇଟା ଆଇଦର ଇଣ୍ଡେକ୍ଟେଡ୍ ଭ୍ୟାକ୍ସିନ୍ ହେଇପାରେ କିମ୍ବା ଭାଇରାଲ ଭେକ୍ଟର ବେସ୍ ଭ୍ୟାକ୍ସିନ୍ ହେଇପାରେ। ତ ଯେତେବେଳେ ସେଇ ଆଣ୍ଟିବଡି ପ୍ରଡକ୍ସନ କରୁଛି ପ୍ରଥମେ ସେଟା ସେଲୁଲାର ଇମ୍ୟୁନିଟି ଅର୍ ହ୍ୟୁମାନ ଇମ୍ୟୁନିଟିକୁ ଆକ୍ଟିଭେଟ୍ କରିଥାଏ। ପରବର୍ତ୍ତୀ ସମୟରେ ଯେତେ ଗ୍ୟାପ୍ ପଡୁଛି ଦେଖାଯାଇଛି, ଏମାନଙ୍କ ମଧ୍ୟରେ ଲାନ୍ସେଟ୍ଟା ହେଉଛି ଆମର ମେଡିକାଲ ସାଇନ୍ସର ସବୁଥିରୁ ପ୍ରତିଷ୍ଠିତ ପତ୍ରିକା, ଆଉ ସେଇ ପତ୍ରିକା ଅନୁସାରେ 12 ରୁ 16 ଯେମିତି WHO କହିଲା କି ଏଇଟା 8 ରୁ 6 ରୁ 12 ସପ୍ତାହ, କିନ୍ତୁ ଲାନ୍ସେଟ୍ ପତ୍ରିକା ଯେଉଁଟାକି ପ୍ରତିଷ୍ଠିତ ପତ୍ରିକା, ମୁଁ ଭାବୁଛି ଯେଉଁ ଏକ୍ସପର୍ଟ ମାନେ ଅପିନିଅନ୍ ନେଇଛନ୍ତି ଆମର ଯେଉଁ ଗୋଟେ ଭ୍ୟାକ୍ସିନ୍ ଟାସ୍କଫୋର୍ସଟେ ଅଛି ସେଇ ଡେସ୍କଟା ଡେଫିନେଟଲି ଲାନ୍ସେଟ୍ ପତ୍ରିକା ଉପରେ ପର୍ଯ୍ୟବେକ୍ଷଣ କରିଛି। କାରଣ କାଲି ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ ମଧ୍ୟ କହିଛନ୍ତି ଲାନ୍ସେଟ୍ ଉପରେ ଗୋଟେ ଯୋଉ ତାଙ୍କର ଗୋଟେ ଯୋଉ ବାହାରିଛି ତାକୁ ମାନେ ତା ଉପରେ ସେମାନେ ଏକ୍ସପର୍ଟ ଅପିନିଅନ୍ ଡେଫିନେଟଲି ନେଇଛନ୍ତି। ଆଉ ଯଦ୍ୟପି ମ୍ୟାନେଜମେଣ୍ଟ ପଏଣ୍ଟ ଅଫ୍ ଭ୍ୟୁ ଗୋଟେ ହେଇପାରେ ଫ୍ୟାକ୍ଟରଟା, କିନ୍ତୁ ମୁଁ ଭାବୁଛି ସାଇଣ୍ଟିଫିକଲି ଇଟ୍ ଇଜ୍ ନଟ୍ ରଙ୍ଗ। କାରଣ ଯଦି ଆମେ ଦେଖୁଛୁ ବହୁତ ଗୁଡ଼ାଏ ଆପଣ କହୁଛନ୍ତି ସାଇଣ୍ଟିଫିକଲି ଇଟ୍ସ ନଟ୍ ରଙ୍ଗ ଏବଂ ମ୍ୟାନେଜମେଣ୍ଟ ପର୍ପସ୍ରେ ଯଦି କରାଯାଉଛି ତାହେଲେ ବି ଠିକ୍। ଇମ୍ରାନ ଅଛନ୍ତି କଟକରୁ ଆମ ପ୍ରତିନିଧି। ଇମ୍ରାନ, ଯଦି ଦେଖିବା ଟୀକା ଅବ୍ୟବସ୍ଥା ନେଇକି ବଡ଼ ପ୍ରଶ୍ନ ଉଠୁଛି, ଟୀକା ପାଇଁ ଭିଡ଼ ଲାଗୁଛି, ଇଏ ଯେଉଁ ବଡ଼ ଗ୍ୟାପ୍ ମିଳିଲା ଗୋଟେ, କାରଣ ଯାହା କହିବା ଡକ୍ଟରମାନେ ମଧ୍ୟ କହୁଛନ୍ତି ଯେ ଗ୍ୟାପ୍ ଠିକ୍ ଅଛି, ଯଦି ଗ୍ୟାପ୍ ରହିବ ତାହେଲେ ଲୋକମାନେ ସୁରକ୍ଷିତ ମଧ୍ୟ ରହିବେ ଏବଂ ଟୀକା ଠିକ୍ ଭାବେ କାମ କରିବ। ଏଠି ବଡ଼ ପ୍ରଶ୍ନ, ଏ ଗ୍ୟାପ୍କୁ ପ୍ରଶାସନ ଠିକ୍ ଭାବେ ମ୍ୟାନେଜ୍ କରିପାରିବ କି ନାହିଁ? ଇମ୍ରାନ, କ'ଣ ରହିଛି କଟକର ସ୍ଥିତି ମ୍ୟାନେଜମେଣ୍ଟକୁ ନେଇ ଟୀକାକରଣର? ଦେଖନ୍ତୁ ବିକାଶ, ଯେଉଁ କଥା ଆପଣ କହିଲେ ଯେ ଟୀକା ମ୍ୟାନେଜମେଣ୍ଟକୁ ନେଇକି କଟକ ସହରାଞ୍ଚଳର ବା କଟକ ମହାନଗର ନିଗମ ଅଞ୍ଚଳର କ'ଣ ସବୁ ରହିଛି ତାଙ୍କର ଷ୍ଟ୍ରାଟେଜି ଏବଂ କ'ଣ ବ୍ୟବସ୍ଥା, କାହିଁକିନା ଯେହେତୁ ଆପଣ ଜାଣିଥିବେ ପ୍ରଥମ ଡୋଜ୍ ଟୀକା ନେବା ପରେ 28 ଦିନ ପରେ ଅନେକ ଲୋକଙ୍କ ଟୀକା କେନ୍ଦ୍ରମାନଙ୍କରେ ଭିଡ଼ ଜମୁଥିଲା, ସେମାନେ ସକାଳ ବା ଖାସ କରିକି ରାତି 3ଟାରୁ ସେମାନେ ଆସିକି ଲାଇନ୍ ଲଗାଉଥିଲେ, ସନ୍ଧ୍ୟା ପର୍ଯ୍ୟନ୍ତ ହେଲେ ସେମାନେ ଅନେକ ଅଧିକାଂଶ ଲୋକ ଟୀକା ନ ନେଇକି ମଧ୍ୟ ଘରକୁ ଫେରୁଥିଲେ ଏବଂ ଅନେକ ଜାଗାରେ ହୋ ହଲ୍ଲା ଦେଖାଯାଉଥିଲା, ଲୋକମାନଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଉଥିଲା। ତ ଏହାକୁ ଦୃଷ୍ଟିରେ ରଖି କୋଟା କୋଟି CMC ପକ୍ଷରୁ ଗତକାଲିଠାରୁ ସେଭଳି ଭାବରେ ପଦକ୍ଷେପ ନିଆଯାଇଛି ଯେ ଯେଉଁମାନଙ୍କର 42 ଦିନ ହେଇନି ସେମାନଙ୍କୁ ସେକେଣ୍ଡ ଡୋଜ୍ ଟୀକା ଦିଆଯିବ ନାହିଁ ଏବଂ ସେମାନେ ଯେଉଁମାନଙ୍କର 42 ଦିନ ହେଇଯାଇଛି ସେମାନଙ୍କୁ କେବଳ ଟୀକା ଦିଆଯିବ ଏବଂ ଯେଉଁମାନେ ସକାଳୁ 3ଟାରୁ ଆସିକି ବା ଭୋର 4ଟାରୁ 5ଟା ସୁଦ୍ଧା ଆସିକି ଯେଉଁମାନେ ଲାଇନ୍ ଲଗାଉଥିଲେ ସେମାନଙ୍କୁ ଟୋକନ୍ ସେ ଦେଉଥିଲା ଏବଂ ଟୋକନ୍ ବ୍ୟବସ୍ଥା କରିଥିଲା, ଯେଉଁମାନଙ୍କୁ ଟୋକନ୍ ଦିଆଯାଇକି ସେମାନଙ୍କୁ କୁହାଯାଉଥିଲା ଯଦିଓ ସେମାନଙ୍କର 42 ଦିନ ଯେଉଁଦିନ ପୂରଣ ହେବ ସେମାନେ ଆସିକି ଟୀକା କେନ୍ଦ୍ରରେ ସେକେଣ୍ଡ ଡୋଜ୍ ଟୀକା ନେଇପାରିବେ। ଏବଂ ଯେଉଁ ଟୀକା କେନ୍ଦ୍ରରେ ବର୍ତ୍ତମାନ ଭିଡ଼ ଦେଖିବାକୁ ମିଳୁଥିଲା, ଖାସ କରିକି ଯେଉଁମାନେ ସେକେଣ୍ଡ ଡୋଜ୍ ଟୀକା ନେବା ପାଇଁ ଆସୁଥିଲେ ଯେଉଁମାନଙ୍କର 28 ଦିନ ପୂରଣ ହୋଇଯାଉଥିଲା ଏବଂ 42 ଦିନରୁ ଉର୍ଦ୍ଧ୍ୱ ଅଧିକାଂଶ ଲୋକଙ୍କୁ ମଧ୍ୟ ପୂରଣ ହୋଇଯାଇଥିଲା, ସେମାନଙ୍କୁ ମଧ୍ୟ ଟୀକା ମିଳିନଥିଲା। ତ ଏପରି ଭାବରେ ଅବ୍ୟବସ୍ଥା ଯେତେବେଳେ ଦେଖିବାକୁ ମିଳିଲା କଟକ ସହରାଞ୍ଚଳ ଭିତରେ, ତାହାକୁ ଦୃଷ୍ଟିରେ ରଖିକି ଗତକାଲି କଟକ ମହାନଗର ନିଗମ ଅଞ୍ଚଳ ପକ୍ଷରୁ ଏଭଳି ଭାବରେ ବା ଏଭଳି ଢଙ୍ଗରେ ବର୍ତ୍ତମାନ ନୂତନ ଷ୍ଟ୍ରାଟେଜି ନିଆଯାଇଥିଲା, କିନ୍ତୁ ଆଜି ଯେହେତୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯେଉଁ ନୂଆ ଗାଇଡ଼ଲାଇନ୍ ପୁଣି ଥରେ ଜାରି କରାଗଲା, ICMR ପକ୍ଷରୁ ଯେଉଁ ନୂଆ ଗାଇଡ଼ଲାଇନ୍ ବର୍ତ୍ତମାନ
जारी कराई जे टीकाकरण सेकेंड डोज कोविशील्ड टीका जो मैंने ने से 42 दिन पर ही जाइए ता पूर्व से पारे ना यह दृष्टि रखी कौटना कौटी बर्तमान समग्र राज्य में भुवनेश्वर महानगर निगम अंचल को छाड़ते बर्तमान राज्य जितकी अंचल मानक टीकाकरण बर्तमान हो सेकेंड डोज कोविशील्ड टीका जो मैंने कौटना कौटि यह द्वारा भिड़ एड़े पार और जो भिड़ बर्तमान टीका केन्द्र मानक देखा दूसरा यह भाव में बर्तमान मेसेज बा खबर प्रसारण होगापर कौटना कौटी लोक मैंने बर्तमान खबर प्रसारण होगापर प्रशासन बड़ चैलेंज मैनेजमेंट कि गोटे बड़ गैप मिला इमरान गोटे शेष अपडेट आपठू नाक चाहिए आप देखिए जे ये टीकाकरण स्लॉट बुकिंग बड़ कन्फ्यूजन रोचे कारण जब देखा विभिन्न राज्य कह विभिन्न जिला कह आम राज्य में स्लॉट बुकिंग जहाँ सीएमसी कहतु बीएमसी कहतु लास्ट मुमेंट रे टाइमिंग कहते सीएमसी पक्षर सेमती किसी टाइमिंग अच्छी नेक्स्ट स्लॉट बुकिंग केत खोल से स्लॉट केमती किसी टाइमिंग अच्छी अपडेट देखो बिकज बर्तमान जो स्लॉट बुकिंग होती केवल जो मैंने 18 वर्ष रु 44 वर्ष जो मैंने फर्स्ट डोज टीका ने प्रथम डोज टीका ने से बर्तमान स्लॉट बुकिंग व्यवस्था कर जो मैंने सेकेंड डोज टीका नौकर से पाखे जेहेतु पूर्वर सर्टिफिकेट रही जो सर्टिफिकेट प्रथम डोज टीका नेबार पाखे प्रमाणपत्र रही से ही प्रमाणपत्र को लेकिन से टीका केन्द्र को जाते जिते बड़े 28 दिन ऊर्ध हो जाए जिते बड़े एभली ढंग से पाखे स्लॉट बुकिंग कर सेकेंड डोज जेहेतु रही पार नहीं फर्स्ट डोज जो मैंने बर्तमान होने केवल स्लॉट बुकिंग करते हाँ से समय निर्धारण कर संध्या पांचटा पर समय ओपन बा लिंकटा ओपन होपर से रजिस्ट्रेशन करजिट्रेसन करापर से स्लॉट बुकिंग अपडेट दौले जे स्लॉट बुकिंग बहुत बहुत धन्यवाद इमरान आम सहित आलोचना जोड़े डॉक्टर संजीव मिश्र स्वास्थ्य विशेषज्ञ अच्छे डॉक्टर मिश्र आप जानते स्पुटनिक वि टीका भारत को आज नीति आयोग जहाँ अपडेट आसुच्चे स्पुटनिक वि टीका आसंता दुई सप्ताह मध्य भारत में विक्रय अनुमति मिल जाव माने राज्य सरकार माने स्पुटनिक वि टीका आनी पारे आप स्पुटनिक वि टीका और कंपैरिजन में देखा आम देशी जो दुईट टीका अच्छी केते कार्यक्रम लगुच केते इफेक्टिव हम स्पुटनिक वि टीका जो दि जाए अज्ञा आम जो स्टेज जो कम्युनिटी ट्रांसमिशन फेज रे अच्छु से फेज रे आमको एमती वैक्सीन दरकार जोटा कि शीघ्र इम्युनिटी दे पार सेटा हला पेंडेमिक किंबा एपिडेमिक मैनेजमेंट रो प्रोटोकॉल तो से क्षेत्र में स्पुटनिक भीटा आमको एसी पई काम दबो जे प्रथम डोज पर द्वितीय डोज ता 21 दिन जामे दे परबा तेन 21 दिन द्वितीय डोज ता दे देले आमे विद इन 42 डेज आमे सेमानको भीतर इम्युनिटी ता डेवलप कर परबा सेही जिंस रा दरकार जे बोली जॉनसन एंड जॉनसन कंपनी यूएसए रो जो कोजी से माने सिंगल डोज वैक्सीन टीका बार दो जंती से सिंगल डोज देला पोर से 92-95% से एफिकेसी रहूची तो से बढ़िया टीका जदि आमे सरकार आनिबे एवं आम राज्य राज्य तथा देश में दे पारे ताहले आमे जल्दी इम्युनिटी टा अचीव करि परबा सेटा बहुत इंपोर्टेंट जिनसटे एवं जेते बेसी वैक्सीन आसीबो सेते बेसी ताने आमर मुख्य जिनस हला कोन आइडियल सिचुएशन सेटा आमर देखिबाने आमे केमिस्ट्री लोकमानंकु ए कम्युनिटी ट्रांसमिशन फेज रे नेत ओवर केमिस्ट्री लोकमानंकु कम्युनिटी ट्रांसमिशन रु रोका जाई परबो ता ऊपर अधिक फोकस होबो बहुत बहुत धन्यवाद डॉक्टर संजीव मिश्र आमे सहित आलोचना करथले डॉक्टर शंकर रामचंदानी अच्छा शेष रिएक्शन डॉक्टर रामचंदानी आपन को नाक चाहिए आप जानते हैं शिशु मानक टीका उपर परीक्षण कि ट्रायल कि अनुमति दि सारी कहु आशा आशंक रही थर्ड वेव केत भी आसपे आपड़ केम देखुं शिशु मान टीका आसब ए टीकार सेम रीटा डोज ना कि चेंजेस आसपा देखु बर्तमान सब हाइपोथेटिकल बिकज छुआ मान क्षेत्र में फेज वन ट्रायल बर्तमान ट्रायल टा स्टार्ट तो छुआ मान क्षेत्र में जहाँ बर्तमान लैंसेट भी बाहर डब्ल्यूएचओ भी कहते हैं जो छोट छुआ मान क्षेत्र में मानने नेचुरली प्रोटेक्टिव अगेंस्ट कोविड 19 आउ जेहेतु से क्षेत्र में प्रोटेक्शन मैं सीवियरिटी जदि भी से इनफेक्शन होती सीवियरिटी को जाऊना आउ सेकेंड वेव टा रिलेटिवली यंगर एज ग्रुप लोक को इफेक्टेड कर तेणु चिंतार विषय डेफिनेटली बट मु भावुची मोर्टालिटी दृष्टि मॉर्बिडिटी दृष्टि ये जो एल्डरली एवं जो यंग पीपुल दृष्टि देवा जरूरी आउ बाकी छोट छुआ मान क्षेत्र में रिसर्च चलिया निहाती आवश्यक वैक्सीन बाहर भल कि बर्तमान परिप्रेक्षी में यह हाइपोथेटिकल जेहतु बर्तमान फेज वन ट्रायल बर्तमान आरंभ है जस्ट फेज जीरो फेज वन यही ट्रायल बर्तमान चली फेज टू फेज थ्री कवर करवाक आटा मोस्ट प्रोबेबल थर्ड वेव पर्यंत यही एमती सिचुएसन जमी कोविशील्ड कोवैक्सीन से भाया सिचुएसन किंतु रिलेटिवली
ସେଇ ଭ୍ୟାକ୍ସିନ୍ ର ଏଫିକାସି କେତେ ରହିବ, ତାର ସାଇଡ୍ ଇଫେକ୍ଟ କ'ଣ ରହିବ, ବର୍ତ୍ତମାନ ସେଟା ଫେଜ୍ 3 ଟ୍ରାଏଲ୍ ପରେ ହିଁ ଜଣାପଡ଼ିବ। ଫେଜ୍ 3 ଟ୍ରାଏଲ୍ ପରେ ଯାହା ଆପଣ କହୁଥିଲେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ରାମଚନ୍ଦାନୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଯିଏ ଅଧିକ ଆଲୋଚନା କରୁଥିଲେ। ଦର୍ଶକ ବନ୍ଧୁ, ମତାନ୍ତରେ ଆଜିର ପ୍ରସଙ୍ଗ ଯାହା ଥିଲା ଯେ କୋଭିସିଲ୍ଡ ଟୀକାର ଯାହା ନିୟମ ରହିଛି ସେଥିରେ ପରିବର୍ତ୍ତନ କରାଯାଇଛି। ନେକ୍ସଟ ଡୋଜ୍ ଆପଣଙ୍କୁ 42 ଦିନ ଭିତରେ ନେବାର ଥିଲା, କିନ୍ତୁ ଏବେ ତାହା 8-12 ସପ୍ତାହ ପର୍ଯ୍ୟନ୍ତ ବୃଦ୍ଧି କରିଦିଆଯାଇଛି। ବର୍ତ୍ତମାନ ପାଇଁ ମତାନ୍ତରେ ସମୟ ସରିଛି, ଏଇଠି ରଖୁଛୁ, ନମସ୍କାର।